Law and order seems to have broken down in our state. 25 ବର୍ଷ ପରେ ବିରୋଧୀ ଦଳ ନେତା ଆସନରେ ବସିଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ କଲେ କକ୍ଷତ୍ୟାଗ। ଲୋକେ କହିଲେ ଚାଲୁଣି କହୁଛି ଛୁଞ୍ଚିକୁ। ତାଙ୍କ ଦଳର ମନ୍ତ୍ରୀ ବିଧାୟକମାନେ ନରହତ୍ୟା କରୁଥିଲେ, ନାରୀ ଦୁଷ୍କର୍ମ କରୁଥିଲେ, ଖଣି ଚୋରି କରୁଥିଲେ, ପାଣି ଚୋରି କରୁଥିଲେ, ବାଲି ଚୋରି କରୁଥିଲେ, ଡାଲି ଚୋରି କରୁଥିଲେ। ନବୀନ କହୁଥିଲେ ଆଇନ ତା ବାଟରେ ଯିବ, ହେଲେ ଆଇନକୁ ହାତକୁ ନେବାର ରହିଛି ମାଳ ମାଳ ଉଦାହରଣ। ନବୀନକୁ ମୁହଁତୋଡ଼ ଜବାବ ଦେଲେ ଆଇନ ମନ୍ତ୍ରୀ। ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ 25 ବର୍ଷ ନବୀନ ଆଇନ ଶୃଙ୍ଖଳା ଆଜି ସନ୍ଧ୍ୟା 6:30। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।